ଛି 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 ଦେଖିଲ ଆଜିକାଲି ଟୋକାଙ୍କ ଫେସନ ଦେଖ ମୁଣ୍ଡରେ ଉଇ ହୁଙ୍କା କରିଛନ୍ତି ଦେଖ ଏ ବାତରା ଛତରାଙ୍କୁ ଦେଖ ବା ଦେଖଲ ମାଇ ପୁଅ ଦେଖ ଛି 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 ବାପା ମାଙ୍କର ବେଳା ଖରାପ ହେଇଗଲି ଏ ବାଲୁଆ ଛୁଆ ଜନ୍ମ କହିନି ଦେଖିଲ ମୁଣ୍ଡରେ ଉଇ ହୁଙ୍କା ହେଇଛି ଛି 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 ଆଜିକାଲି ଲୋକ ସଜ ମାଛିରେ ପୋକ ପକେଇ ନେବେ ଭଲ ଜିନିଷକୁ ଖରାପ ଖରାପ ଜିନିଷକୁ ଭଲ।